ନମସ୍କାର ସୁକିନ୍ଦାର ମୋର ସମସ୍ତ ଗୁରୁଜନ ମଣ୍ଡଳୀ, ମୋର ମା ମାଉସୀ ଭଉଣୀମାନେ, ମୋର ଯୁବକ ସାଥୀମାନେ, ବନ୍ଧୁଗଣ, ଜୁନ 6 ତାରିଖ 2024 ମନେ ପକେଇ ଦଉଛି ସେଇ ଦିନର ହିଂସାର ତାଣ୍ଡବ। ଜୁନ 6 2024, ଯୋଉଦିନ କି 48 ଘଣ୍ଟା ନ ପୂରୁଣୁ ନବନିର୍ବାଚିତ ପ୍ରତିନିଧି ଭାରତୀୟ ଜନତା ପାର୍ଟିର ଯୋଉ ପ୍ରଥମ ଭେଟି ଦେଇଥିଲେ ସୁକିନ୍ଦା ମାଟିକି, ଗୋଟିଏ ଶ୍ରମିକ ଭାଇ ଉପରେ ମରଣାତ୍ମକ ଆକ୍ରମଣ କରି ଲହୁଲୁହାଣ କରି ରକ୍ତାକ୍ତ କରିଦେଇଥିଲେ ଜୁନ 6 2024। ତା ପରଠୁ ଆଜି ପର୍ଯ୍ୟନ୍ତ ଲଗାତାର ଭାବରେ ଏ ସୁକିନ୍ଦା ମାଟିରେ ଏଇଭଳି ହିଂସାର ତାଣ୍ଡବ ଦେଖିବାକୁ ମିଳୁଛି। ବନ୍ଧୁଗଣ, ଖାଲି ସେତିକି ନୁହଁ, ଯୋଉ ସ୍ଥିରତା ଯୋଉ ଶାନ୍ତ ଥିଲା ଏ ସୁକିନ୍ଦା ମାଟି, ଆଜି ବ୍ଲକ ଅଫିସ ଯାଆନ୍ତୁ, ତହସିଲ ଅଫିସ ଯାଆନ୍ତୁ, ପୋଲିସ ଷ୍ଟେସନ ଯାଆନ୍ତୁ, ସବୁ ଜାଗାରେ ଅନ୍ୟାୟ ଅନୀତି ଆଜି ଦେଖାଦେଇଛି। ତେଣୁକରି ସୁକିନ୍ଦାର ସର୍ବସାଧାରଣ ଜନସାଧାରଣଙ୍କର ସୁରକ୍ଷା ପାଇଁ, ଏ ମାଟିର ସମ୍ମାନ ପାଇଁ, ଏ ଅଞ୍ଚଳର ଉନ୍ନତି ପାଇଁ ମୁଁ ସମସ୍ତଙ୍କୁ ଆଜି ନିବେଦନ କରୁଛି, ଆସନ୍ତୁ ଜୁନ 6 ତାରିଖ 2025, ଯାହାକୁ କଳା ଦିବସ ଭାବରେ ପାଳନ କରାଯାଉଛି, ଆସିକି ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ଡୁବୁରି ଛକଟାରେ ସକାଳ 9ଟା ବେଳେ ପହଞ୍ଚି ତାକୁ ସଫଳ କରନ୍ତୁ। ଧନ୍ୟବାଦ। ବନ୍ଦେ ଉତ୍କଳ।